ରଖେଇ ଦେବେନି ଆଉ ବୋଲେ ଆମ ପଛରେ ପଡୁଛନ୍ତି ଜଗରି ଖାଇ ଆଣେ ମୋ ବୋଉ ତମକୁ କଣ ଖାଇ ଅନୁଭବ କଥା କେଜାଣି କନ୍ଦମୂଳ ବୋଧେ ଖାଇଛି କି କଣ ଓଲୁଅ ଫଲୁଅ ଖାଇଛୁ ଓଲୁଅ ଛୁଆ ଜନ୍ମ ହେଇଛ ଏଇଟା ଏଇଟା କଣ ମନ ହେଲା ମୁଁ କହିଲି ହାଟକୁ ଯିବି ଦିଟା କଣ ଗଣ୍ଡାଏ ପରିବା ପତ୍ର ଆଣିକିରି ଫୁଟାଇକି ଦିଟା ଖାଇବି ସେ ଜଗରିକା 4-5 ଜଣ କହୁଥିଲେ କହୁଛନ୍ତି ଇଟିଲି ବାଲି ଦେଖା ଦେଖା ତୋର ଦିଟା ଇଟିଲି ଛାଞ୍ଚ ଇଟିଲି ଥୁଆ ହେଇଛି ସେଠି ଦେଖିବା ମୋ ଆଖି ଫୁଟି ଯାଉଛି ମରଣ ମାନେ ନା ସେ କହିଲା ବେଳେ ଯୋଉ ପାଗଟା ହେଇଛି ଶୀତୁଳିଆ ଝିଅଟା କାହିଁ ଭିତରେ କଷ ମସିଆ ହଉଛି ଏଇଠି କୋରି କଥାରେ ପକେଇଲେ ଆପା ତ ଟିକେ ଭଲ ଲାଗିବ ସେ କଣ ହଉଛି ଯେ ଜଗରି ଖା ସୁଧାକର ସେ ଅଛି ଗୋଟେ ଭେড়ା ଖିଆ ସୁଧାକର ସେ ଧାରା ବାତ୍ୟା ଦେଇଥିଲା କହିଲା ନାନୀ ଜାଣି ତା ବାପାର ଭଉଣୀ ମତେ କହିଲା ନାନୀ ନେ ଏଇଟା ବେକରେ ପକା ଯେତେବେଳେ ସୁମୁ କରିବୁ ମୁବିଲି ପରେ ପାଣିରେ ପଶିବନି ତ ଆଉ କଣ କେଜାଣି ଜଗରିକା ମିଛ କହିଲାନି ସତ କହିଲା ଏଇଠି ଗୋଟେ ଭାଗ କରିକା କୋରି କଥାରେ ନ ନାଚିଲେ ଟୋକା ଗୁଡାକ ଜବତ ହବେ ସେ ଯୋଉଟା ଅଛି ଗୁଗୁଲ ହଁ ସେଇ ଜଗରିକା ଇରେ ଗୁଗୁଲ ସେ ଧାରା ବାତ୍ୟା ଶୀତ ଦିନେ ଶୋଇଥବ ସିଏ କଣ ଆଉ ଶୁଣିବ କାଠ ବି ଡାକିଲେ କାଳେ ଉଠିବ ଗୁଗୁଲ କୋଉଠି ଅଛୁ କମଳ ତଳେ ବସିଛୁ ଆରେ ଟିକେ ଉଠୁ ବା ଆଚ୍ଛା ଯୋଉ ଡେଙ୍ଗାଇ ଯୋଉ ମାଇକି ନେବା ତାର ଡାଲା ବଡ ହଁ ସେଇ ଯୋଉ ପତୁରା ନା କଣ ସେଇଟା ପତେଇ ହଁ ସେଇ ମାଇକି ନାର ଗୋଟେ ନାଚ ଦେଲୁ ନଡ଼ିଆ ଖାଇଛ କୋଉଠୁ ଆଇଛ ଦୀପ କୁଜରୁ ବିଜୁ ପୁରା ଛଡେଇ ଦେଲେଣି ଆଉ ଗୋଟାଏ କାହିଁକି 5-10ଟା ପଚାର କି ମନା କରିଛି ଆମେ ତମକୁ ଅଫର ଦେଲୁ ତମର ସେଟା କୋଉ ପେଟ କି କଥାରେ ସବୁ ଗଳି ଯାଉଛି ତମେ କହିଲ ବୋଲି କି ଆମ ନଜରଟା ତମ ପେଟ ଉପରକୁ ଗଲା ରସିକିଆ କଣ ତାକେ ମୋ ନାଟା ରସିକ ରଥ ସିଙ୍ଗିଲି ରଥ କଥାରେ ପଡିଲେ 3 ଦିନକୁ ଗୋଟିଏ ରଥରେ ବସେଇ ତାকে ଟାଣି ଟାଣି ନବାର କ୍ଷମତା ବି ମୋ ପାଖରେ ଅଛି ଆହୁରି କ୍ଷମତା ବି ମତେ ମାଲୁମ ପୂଜା ପାଠଠୁ ଆରମ୍ଭ କରିକି ଜ୍ୟୋତିଷ ପାଠ ବି ମାଲୁମ ଜାଣିଛି ମାନେ ଆମ ଅଞ୍ଚଳର ଯେତେକ ଝିଅ ବୋଉ ମାନେ ସବୁ ଅଛନ୍ତି ତାଙ୍କ ଭାଗ୍ୟ ଫଳ ଖଡିରେ ଘୋରି ଘୋରି ମୋ ଖଡିବା ମୁଣ୍ଡା ହେଇଗଲାଣି ଖଡି ମୁଣ୍ଡା ହେଇଗଲାଣି ମୁଁ ଆଉ କଣ ପଚାରି ବାପା ମୋ ହାତ ଦେଖି କହିଲୁ କୋଉଦିନ ମୋ ପରେ ଗଣ୍ଡାଏ ଦୁବ ଚାଉଳ ପଡିବ କଣ ହେଲା ବାପା ଏମିତି
ଆଇଛି ଆଉ ମାଉସୀ ମୁଁ କଣ କହୁଥିଲି କି ତମର ତ ଏବେ ହବିଷ୍ୟାଳି ବୟସ ଏ ବୟସରେ ବାହା ହେବା ପାଇଁ କର୍ଣ୍ଣ ଏ ବୟସରେ ବେଶୀ କର୍ଣ୍ଣ ହୁଅନ୍ତି ମନ ତ ହଉଛି ଗୋଟେ ଟୋକାଟା ଧରି ସୁରା ଟପ ଛାଟି ସୂତା ଘଳରେ କାମ କରିକିରି ଟୋଟାଲି ଖେଳ ତୁ ମନ ଭାବୁଛୁ ମତେ 60 କି 50 ଛୁଇଁଲା ସେଇ ପାଖାପାଖି ହବ ଭାବୁଛୁ ନା ମୁଁ କିନ୍ତୁ ଭାବୁଛି ମନେ ମନେ ମତେ 14 ବର୍ଷ ମତେ 14 ବର୍ଷ ମନେ ମନେ ପୁରା କଷି କାକୁଡି ଭାବୁଛ କହିକିରି ଟୋକା ମତେ ଦୁର୍ବଳା କଲି କଷି କାକୁଡି ପଡିଲା କେତେବେଳେ କାମୁଡ଼ିକି ଖାଇ ହାଲକା ହେଇଯିବ ଚଇତା ସିଏ ପୁଣି କିଏ ମୋ ଘଇତା ତାକେ ତମ ଘଇତା ତ ବୋଉ ଘଇତା ହେଇଥାନ୍ତା ଚଇତା ଗଲା ଦିନ ଠାରୁ ବାପା ଚଇତାରେ ପବନ ମୋ ଦେହରେ ଟିକେ ବାଜି ପାରିଲାନି ରେ ମନ ଯାଉ ଅସମ୍ଭାଳ ହଉଛି ସାଟା ତୁ ବୁଝି ପାରିଲୁ ଆଚ୍ଛା ମାଉସୀ ମୋ ପାଠରୁ ବାହାରି ପାଇଲା ତମେ ଏମିତି ରାଗନି ଛୁଆ ବାକି ସେ ପିରିୟଡରେ ତମେ ନିଜକୁ କେମିତି ସମ୍ଭାଳୁଛ ବାପା ସେଇଠି ପାଇ ବାପା କୁଷ୍ଟିଆକୁ ଖୋଜୁଛି ପାଇଲେ ମୋ ମୁଣ୍ଡରେ ଗୁଣ୍ଡା ପୁରା ଫାଇନାଲ କଥା କହୁଛ ଭଣେ ଯିଏ ତମର କୁଷ୍ଟିଆ ହବ ବାକି ତମ ଫୋପା ତେଜରୁ କଣ ପାଇବ ମୋ ତେଜାରୀ ଦେଖିଲେ ତମ ପାଖରେ କଣ ରତ୍ନ ମୁଣ୍ଡରେ ଚାବି ଅଛି ନା କଣ ଚାବି ସିନା ନାଇଁ ଭଣ୍ଡାରଟାଇ ଅଛି ରେ ବାପା ତୁ ଜାଣିନୁ ମୋ ବ୍ୟାଙ୍କ ଖାତାରେ କେତେ ଅଛି ବାପା 71,71,71,71 ଟଙ୍କା ଅଛି ରେ ବାପା ପଇସା କାଇଁ ଛାଡ଼ିଦେଲ ଖେଲା ମୁଁ କହିଲା ଖାଲି କଣ ସାଚିକି ଆଉ ଯା ବୁଣ୍ଡୁରା ପଣ୍ଡା ପାଖରେ ମୋର ଗୋଟେ 71 ଜାଗା ହରାଇ ମୁଁ ପକେଇଛି ବାପା ମତେ ଯିଏ ବାହା ସେ ପୁରା ରାତାରାତି କୋଟିପତି ଡାଇରେକ୍ଟ ତ ସୁନା ଚଢି ପିଯିବ ସତରେ କୋଟିପତି ହେଇଯିବ ମୋ ବଇଟା ମାନେ ମୁଁ ତଳ ଆଡୁ ପିଦେଇଥିଲି ସୁନା ଚୋଟି ପିନ୍ଧିବ ସୁନା ଚଢିଲେ ବାପା କଣ ଆଉ ମୁଁ ଆଉ ମତେ ସତରେ କୋଟିପତି ହେଇଯିବ ବାପା ମିଛ ମୋ ଜାତ ପଡେ କଣ ହେଲେ ବାପା ଏମିତି ତଳ ଆଡୁ ଚାଖି ନେଇ ଆଗୁଛି ସେମିତି ମୁହଁ କଣ ନା ଦିଦି ନଗଦ ଆଳୁ ଛେଚା ହଉଛି ରସୁଣ ପଡି କଣ ହେଇଛୁ ମାଳ ଛାଟା ପୁଣି କିଏ ପ୍ୟାକେଟରେ ମୋ ମାଇପୁ ମାରିବ ନା ଡାଇରେକ୍ଟ କହୁନ କହୁଛୁ ମାଳ ନା ସେ ଭଲ ଦିନ ଠାରୁ କୁଆଡେ ଗଲା ଟୋକାଟା ସାଙ୍ଗରେ ପଳେଇଲା ମତେ ଜମ ସହିତ ପଳେଇଗଲା ମୋଟାମୋଟି ଭାବରେ ମରିଗଲା ବାକି ସେ ଭଲ ଦିନ ଠାରୁ ମୋ ଦେହରେ ଆଉ ମଳୟ ପବନ ପଶୁନି ଦୋକାନୀ ଖା ଯୋଉ ରେଟର କନାକଟା ଭିଡୁଛୁ କୋଉ ଦିକେ ପବନ ବସିବ ବସିବ ଫାଙ୍କା ଟିକେ ରଖିପାରୁନ ପବନ ଗଳିବାକୁ ଜାଗା ନାହିଁ ବୋଲି ମଳୟ ପବନ ମୋ ଦେହରେ ପଶି ପାରିଲାନି ବାକି ତମକୁ ଦେଖିଲା ବେଳଠୁ ମତେ ଲାଗୁଛି ବାକି ମୋ ମାଳ ଯେମିତି ସତେ ମଶାଣିରେ ଉଠି ଯାଇଛି ସେଇ ଆଖି ସେଇ ନାକ ସେଇ ଓଠ ସେଇ କାନ ବାକି ତା ପାଖରେ ଯୋଉ ଜିନିଷ ବାକି ତମ ପାଖରେ ସେଇ ଜିନିଷ ପୁରା ଭରା ମତେ ଲାଗୁଛି ଯେମିତି ଚଇତା ଫେରିଛି
ତମେ ଫେରିଛ ବହୁତ କଷ୍ଟ ପାଇଲେଣି ବାଳ ତମେ ଫେରି ଯାଇଛ ମୁଁ ବହୁତ ଖୁସି ବାପାରେ ମୋର ଭଇତା ନାହିଁ କି ତୋର ମାଇକିନିଆ ନାହିଁ ମୁଁ ରାଣ୍ଡକୁ ତୁ ବି ରାଣ୍ଡୁଆ अरे मजा आएगा ना भिड़ो ଯଦି ଦୈବ ଗଢିଛି ଆଉ ଡେରି କାହିଁକି ଆସ ଆମେ ବିବାହ ବନ୍ଧନରେ ବାନ୍ଧି ହବା ଆଉ କଣ ନା ତ ମନକୁ ଶଳା ରଙ୍ଗକୁ ବାହାରି ବୋଲି 2 ବର୍ଷ ହେଲାଣି ରଙ୍ଗ ପଛରେ ପଡିଛି ରଙ୍ଗକୁ ଲାଇନି ମାରି ମାରି 10-20 ହଳ ଖଣ୍ଡେ ଜୁତା ଉଡେଇ ସାଇଲି ବେଇ ପୁଅ ଏ ବୟସରେ ମନ ଖାଲି କନ କନ ହଉଛି ବାହା ଭାଇ କୁହ ପୁତୁରା ଆମେ ତୁ ଏଠି କାହିଁକି ଆସିଲୁ କିରେ ଆଜ୍ଞା କାହିଁକି ଆଇଛୁ କାହିଁକି ଆସି ଜାଣିପାରୁନୁ ରଙ୍ଗକୁ ଭଲ ପାଉଛି ତାକୁ ବାହା ହେବାକୁ ଭଲ ପାଉଛୁ ଭାଇ ବୟସ ହେଇନି ଗୋଟେ କାମ କର ଘରକୁ ଯା ବୋଉକୁ କହିବୁ ଅଙ୍ଗନବାଡି ଛତୁଆ ଗୋଳେଇ ଦେବ ପିଇ ଦେବୁ ଯା ରଙ୍ଗ ପାଖରେ ଯୋଉ ମହୁ ଅଛି ମୁଁ ଚାଖିବାକୁ ଆଇଛି ଅଙ୍ଗନବାଡି ଚାଟେ ନାହିଁ ଶୁଣବେ ରଙ୍ଗ ତ କାଟି ହବ তোকে জানো রঙ্গ তো মো বউ হবো না সে কাটি হবো বউ হবো কাটি হবো বউ হবো ভাই পুত্র কাটি হবো ঝগড়া নাগনি ঝুনি হবো ঝগড়া নাগনি ମୁଁ 2 ଜଣଙ୍କୁ ଚଳିବାର କାପାସିଟର ମୋ ପାଖରେ ଅଛି ମୁଁ ଅଫର ରଖିବାକୁ ଦେବିନି ଭାଇ ପୁତ୍ର ମତେ ଭଲରେ ଭଲ ତତେ କହୁଛି ଜାଗା ଛାଡି ପଡା ଟୋଟାଲ ଯିବି ବୁଲ ଗୋଟେ ଲେଟା ପୁରା ମାଟି କାମୁଡି ପକେଇବି ଯାଉନୁ କାହିଁକି ପୁତ୍ର ରଙ୍ଗ ତ କାଟି ହବ ଭାଇ রঙ্গ তো বউ হবো କାଟି ହବ বউ হবো ଭାଇ ଭାଇ ପୁତ୍ର You hear the roar of the crowd for Roman Reigns. You always say the most polarizing star in WWE, but the big dog ready to defend his yard tonight. Night for Roman Reigns, perhaps the most important night of Roman Reigns' career. Because does he get another opportunity at the Universal Championship if he does not slay the beast tonight? Michael, I don't think there's any question. Without a shadow of a doubt, the biggest night in the career of Roman Reigns. You heard in that package, I have to win. That's how Roman Reigns feels about this opportunity. କୋଉ ଜାଗାକୁ ମାଇଲୁ ପକେଇ ଜାଗା ଅଜାଗା କିଛି ମାନୁନୁ ଯୋଉଠି କହୁଛୁ ନା ଦିଦି ଇଞ୍ଜିନ ଡ୍ୟାମେଜ କରିଦେବି ହାରିଗଲି ଲୋ ପକେଇ ପୁତ୍ରା ହାଇସ୍କୁଲ ଗୋଟେ ଅପସନ ଦେବି ବାକି ତାପରେ ଭୋଲାଟା ପାଇଲା ପରେ ବାକି ତ 10-20 ଦେବି ତୁ ଖର୍ଚ୍ଚ କରିବୁ ଯା ତୁ ମୁଁ ରଙ୍ଗକୁ ଛାଡିକି 10-20 ହଜାର ଖର୍ଚ୍ଚ କରିବି ଶୁଣ କେତେ କଥା ବୁଝିଲୁ କାଇଁ ଆଉ ଗୋଟେ ଅପସନ ଦଉଛୁ ଶୁଣୁ ବୁଢୀ ଦିନ ତୁ କହୁ ତୁ ଯେତେବେଳେ ଆସିବୁ ଆସିଲା ପରେ ତାକୁ ଟିକେ ଲାଷ୍ଟ ଓଭର ଖେଳିଦେଇ ପଳେଇବୁ ତୁ ଆଉ ସେତେବେଳୁ ବଲ ରଖିଥିବୁ ଛକା ଚୌକା ବାଡେଇକି ବାଉଣ୍ଡି ପାରେ ଖେଳିବୁ ଶୁଣ ପୁତୁରା କଥା ଶୁଣ ମୁଁ ହାରିଗଲି ଲୋ ରଙ୍ଗ ମୋ ପକେଇ ଜିତିଗଲା ତୁ ହାରିବାର ଥିଲା ରେ ତ ପକେଇ ଜିତିବାର ଥିଲା ପକେଇକି ଦେଖୁଛୁ ଯଦି ଛୋଟିଆ ତାଳ ଅଛଠି ତୁ ମତେ ଦେଖାଉଛୁ ବାପା ଗୋଟେ ଭେଣ୍ଡିର ଅଗ ପଡି ବାପାର ତ କହୁତା କଣ ଖାଇ ଜହ୍ନକୁ କଥାଟା ଲୋ କନ୍ଦମୂଳ ମୂଳଟାକୁ ଫୋପାଡ଼ି ଅଗଟାକୁ ଅଧିକା ଚୋବେଇ ଦେଇଛି ବୋଧେ ମୁଁ କଣ କରିବି ଲୋ ବାପା ତୋର ପେଟ କୋଉଟା ମୁଁ କିଛି ଜାଣିପାରୁନି ମୋ ବାଇଆ ମୁହଁରେ ଦେଖାଉଛି କଲରା ସିଝାଇ ବାଟଣ ଦିଆ ହେଇଛି ଏ ମୁହଁ ବାପା ଲୋ ହାଡ଼ ହାଡ଼ ନା ବାପାର ଭାତ ଆଜି ଖାଇନୁ ମୁଁ କଣ କରିବି ମୋ ବାଇଆ ସେଠୁ କହ ବୁଝିପାରିବୁନି ଲୋ ରଙ୍ଗ ମୁଁ ତୋ ପାଇଁ କେତେ କଣ କରିଛି କଣ କରିବୁ ରେ ତୋ ପାଦର କଣ୍ଟାଟେ ଫୁଟିବାକୁ ଦେଇନାହିଁ ତୋ ଦେହର ଫୁଲଟେ ପଡିବାକୁ ଦେଇନାହିଁ ତୁ ହକିବାକୁ ଗଲାବେଳେ ସେ ବୁଦା ମୂଳରେ ପେଟେଇ କମ ହେଇନଥା ହେଇଛି ମାଟି ତାଡିଛି ନଖ ମୁଣ୍ଡା ଏତେ କଷ୍ଟ କାଇ କୋଠେଲୁ କହିଥାନ୍ତୁ ଯଦି ମୁଁ ତୋ ମୁହଁରେ ପାଚିଆଇ ଖଣ୍ଡ ହଗି ପକେଇବି ତୋତେ କାଳେ ତୋତେ ଟିକେ ଆରାମ ଲାଗିଥାନ୍ତା ସେଠୁ କହ ତୋତେ କାଳେ କିଏ ଲାଇନ ମାରିକି ନେଇଯିବ ବୋଲି ମୁଁ ଜଗିଥାଏ ମତେ ମୁଁ ତ ଚାହୁଁଛି ମତେ କିଏ 10-12 ଟଙ୍କା ଉଠେଇ ନିଅନ୍ତୁ 3 ଟଙ୍କା ଆଠଣାରେ ବଳକାଟ
ମୁଁ ତ ମୋ ଛଡା ତତେ କେହି ନେଇପାରିବେନି ଲୋ। ମୁଁ ତ ଗୋଟାଳ କରୁଛି ରେ ବାପା, ତତେ ଦେଖିକି ମୁଁ ଡରୁଛି ବାପା ରେ, ତୋର ବେଲ୍ଟ ଜାଗା ଧରୁନି ରେ ବାପା। କେତେ ଖଣ୍ଡ ପିନ୍ଧିଛୁ? ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ, ତାପରେ ବି ବାପା ପରିପୂର୍ଣ୍ଣ ଲାଗୁନି ରେ। ପାରୁଛୁ ତ ଗୋଟେ ହଗିସ୍ ପିନ୍ଧବୁ, ହାତ ଟିକେ ପରିପୂର୍ଣ୍ଣ ଲାଗିବ। ଆସୁଥିଲ ରଙ୍ଗ, ମଝିରେ ମଝିରେ ମୋ କଥା ମନେ ପଡରେ ମିସ୍ କଲ୍ ଟେ ମାରିବୁ, ନହେଲେ ଭିଡିଓ କଲ୍ କରିବୁ, ହ୍ୱାଟ୍ସଆପରେ ନହେଲେ ଟିକେ ଚାଟିଂ କରିଦବୁ। ମୁଁ ଚାଟିଂ ନ ଡାଇରେକ୍ଟ ଭିଡିଓ କଲ୍ ପାଟିଆର। ବାଏ। ପୁରା ଖାଦ୍ୟରେ ଖାଉଛି।